এই ରେସିପିଟି ଥରେ ବନାଇଲେ ଆପଣଙ୍କ ଘରେ ପାଳଙ୍ଗ ଶାଗର ଡିମାଣ୍ଡଟା ତ ନିଶ୍ଚିତ ବଢ଼ିଯିବ। ଏଇଟା ମୋର ଗ୍ୟାରେଣ୍ଟି। ବଡ଼ ପାଖରୁ ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଆସିବ। ଯେଉଁଟାକି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯେଉଁ ଦାମୀ ଦାମୀ ରୋଷେଇ ଖାଉଛନ୍ତି ନା, ତା ଆଗରେ ଦେଖନ୍ତୁ ଫିକା ଫୁଟିଯିବ କେମିତି। ଭାତ, ରୁଟି, ପରଟା ସବୁଥିରେ ୟାକୁ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା এই ରେସିପିଟେ। ତା ପାଇଁ ମୁଁ କିଛି ପାଳଙ୍ଗ ଶାଗ ନେଇଛି, କିଛି ପନିର ଆଉ ଗୋଟେ କପ୍ ମଟର, ଗ୍ରୀନ୍ ମଟର ଯେଉଁଟା ମୁଁ ଆଗରୁ ଛଡ଼େଇ ରଖିଲି। ପାଳଙ୍ଗ ଶାଗକୁ ଭଲସେ ଧୋଇ ନେବେ, ତାକୁ ଛୋଟ ଛୋଟ କରି କାଟି ନେବେ। ଆଉ ଗୋଟେ ଜାଗାରେ ମସଲା ନେବେ, କାଜୁ, ଟମାଟୋ, ଧଣିଆ ଆଉ କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଦେଖିକି ଦେବେ। ଆଉ ଗୋଟେ ପେନ୍ ବସେଇଲେ ସେଥିରେ କି ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଜିରା ଦେଇଦେଲେ କିଛି, ଆଉ ଗୋଟା ଗରମ ମସଲା ଯେଉଁଟାକି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି ମୁଁ। ତାକୁ ଟିକେ ଭଲସେ ଫ୍ରାଏ କରିନେବେ। ତାପରେ କାଟିକି ରଖିଥିବେ ଯେଉଁ ପିଆଜକୁ ଦେଇଦେଲେ, ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଯେମିତି ମସଲା ତିଆରି କରନ୍ତି ନା, ସେମିତି କରିବେ। ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ସେଥିରେ କି ଅଦା ରସୁଣ ପେଷ୍ଟ, ମୁଁ ସବୁବେଳେ ନା ୟୁଜ୍ କରେ ଫ୍ରେଶ୍। ଯେତେ ଚେଷ୍ଟା କରିବେ ଫ୍ରେଶ୍ ଦେବା ପାଇଁ। ଅଦା ରସୁଣ ଯେଉଁ ଫ୍ରିଜ୍ରେ ରହିଯାଏ ନା, ତାର ସେଣ୍ଟଟା ଟିକେ ଅଲଗା ଆସେ। ତେଣୁ ଅଦା ରସୁଣ ଛେଞ୍ଚା, ଗ୍ରାଇଣ୍ଡରରେ ନୁହେଁ, ଛେଚିକି ଦେଇଥିଲି ମୁଁ। ଆପଣ ଦେଖନ୍ତୁ ଆପଣଙ୍କୁ ଯେମିତି ସୁବିଧା ହେବ ଦେବେ, କିନ୍ତୁ ମୋ ରୋଷେଇଟା ଟିକେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଅଦା ରସୁଣ ଛେଞ୍ଚା ଦେଇଦେଲେ ତାକୁ ଭଲସେ ଭାଜିବେ, ଯେମିତି ମସଲାର ସେଣ୍ଟଟା ମାନେ କଞ୍ଚା ସେଣ୍ଟଟା ଇଏ ହେଇଯିବ। ତାପରେ ମେଥି ପତ୍ର ଦେଇଦେବେ ସେଇଥିରେ। ମେଥି ପତ୍ରକୁ ଭଲସେ ଭାଜି ନେବେ। ତାପରେ ଗୋଟା ଏ ଯେଉଁ ଗୁଣ୍ଡ ମସଲା ନା, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା ଦେବେ, ରେଷ୍ଟୁରାଣ୍ଟ ସେଣ୍ଟ ଆସିବ ତାର। ହଳଦୀ ଗୁଣ୍ଡ, ସବୁ ମସଲାକୁ ଭଲସେ ଫ୍ରାଏ କରିନେବେ। ଫ୍ରାଏ କଲା ପରେ ସେଥିରେ କି ମାନେ ମସଲା ଯେତେବେଳେ ହେଇ ଆସିବ, ତ ପାଣି ଦେଇଦେବେ। ଭଲସେ ଫ୍ରାଏ କରିନେଲେ ପାଣି ଦେଇଦେବେ ସେଥିରେ କି ଭଲସେ ପାଣି ଦେଇକିନା ତାକୁ ଫୁଟେଇବେ କିଛି ସମୟ। ଭଲସେ ମସଲାରେ କି ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲସେ ଲୋ ଫ୍ଲେମ୍ରେ କି ଫୁଟେଇବେ। ମସଲାରେ ପାଣି ଦେଇଦେଲେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଫୁଟି ଆସିଲେ ସେଇଥିରେ କି ଯେଉଁ ରଖିଥିବେ ମଟର ଛୁଇଁକୁ ତାକୁ ଦେଇଦେବେ। ତାକୁ ଭଲସେ ଗୋଳେଇ ନେଲେ ତାକୁ ଢାଙ୍କିକିନା 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବେ। ଦେଖନ୍ତୁ ମସଲା କେମିତି ହେଇଛି। ଟିକେ ବହଳିଆ ହେଲେ, ତେଲ ଛାଡ଼ିଲେ ମସଲା ଆମର ହେଇଗଲା। ତା ଉପରେ ପନିର ଦେଇଦେବେ। ପନିର ଆପଣ ଯେମିତି ଦେବେ, ମାନେ ମୁଁ କ୍ରସ୍ କରି ଦେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡ କରି ଦେଇପାରିବେ। କିନ୍ତୁ କ୍ରସ୍ କଲେ କ'ଣ ହୁଏ ନା, ଯେଉଁ ଖାଇବେ ନା, ମୁହଁକୁ ଟିକେ ପନିର ବି ଲାଗିବ ଟେଷ୍ଟ। ଗ୍ରାଇଣ୍ଡ କଲେ ମାନେ ପୁରା ପେଷ୍ଟ ହେଇଯାଏ, ଭଲ ଲାଗିବ। ଆପଣଙ୍କୁ ଯେମିତି ଇଚ୍ଛା ଦେଇପାରିବେ। ତା ଉପରେ ପାଣି ଦେଇଦେଲେ, ପାଣି ଦେଇକିନା ତାକୁ ଫୁଟେଇବା ପାଇଁ ଛାଡ଼ିଦେବେ କିଛି ସମୟ। ଆଉ ଟିକେ ପାଣି ଦେବେ। ମୁଁ 2 ଥର ପାଣି ଦେଇଥିଲି, ଆପଣ ଟିକେ ଅଧିକା ପାଣି ଦେଇଥିବେ, କାହିଁକିନା ଫୁଟିବ। ଏପଟେ ପାଳଙ୍ଗ ଶାଗ ମାନେ ତାକୁ ଭାଜିକି ବନେଇବା ନା, ତ ତାକୁ ଛାଡ଼ିଦେବେ ଗୋଟେ ସାଇଡ଼୍ରେ। ଆଉ ଗୋଟେ କରେଇ ନେଲେ, କରେଇରେ କିଛି ତେଲ ନେବେ। ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ସେଇଥିରେ କି ଗୋଟା ଶୁଖିଲା ଲଙ୍କା ଦେଇଦେବେ, ଆଉ ଧଳା ତିଳ ଯେଉଁଟାକୁ ରାଶି କୁହନ୍ତି ନା, ଧଳା ରାଶି ଦେଇଦେବେ। ତାକୁ ଟିକେ ଭାଜି ନେବେ। ଭାଜିଗଲା ପରେ ରସୁଣ ଦେବେ। ରସୁଣକୁ ବି ସେମିତି ଟିକେ ଭାଜି ନେବେ, ଯେମିତି ଶାଗରେ ଭାଜନ୍ତି। ଭାଜି ନେଇକିନା ତା ଉପରେ ପାଳଙ୍ଗ ଶାଗ ଦେଇଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରିନେବେ। ଏବେ ଚାଲନ୍ତୁ, ପାଳଙ୍ଗ ଶାଗ ଦେଇଦେଲେ। ଆଉ ଯେତିକି ପାଳଙ୍ଗ ଶାଗ ନେଇଥିବେ ନା, ତାର ଅଧା ଧଣିଆ ପତ୍ର ନେବେ, ଫ୍ରେଶ୍ ଧଣିଆ ପତ୍ର ଯେଉଁଟା କାଟିକି ନେବେ। ସେଇଟା ବହୁତ ଭଲ ଟେଷ୍ଟ ଆସେ। ତାକୁ ଭଲସେ ଗୋଳେଇ ନେଲେ, ଗୋଳେଇକିନା ଯେମିତି ଶାଗ ଭାଜନ୍ତି ତାକୁ ଭାଜି ନେବେ। ପାଣି ରିଲିଜ୍ ହେଉଛି ଦେଖନ୍ତୁ। ସେଥିରେ ଲୁଣ ଦେଇଦେଲେ ଟିକେ ପାଣି ଶୁଖିଯିବ, ପୁରା ଶାଗ ଭଜା ଭଳିଆ ହେଇଯିବ। ତାକୁ ଭାଜି ନେବେ ଭଲସେ। ଯେତେବେଳେ ଭଜା ହେଇଗଲା, ପାଣି ଶୁଖିଗଲା, ଭଜା ହେଇଗଲା, ଏବେ ନେଇକିନା ଆମେ ଯେଉଁ ମସଲା ଛାଡ଼ିଥିଲେ ନା, ମସଲାରେ କି ଦେଇକିନା ତାକୁ ଭଲସେ ଗୋଳେଇ ନେବେ। ଗୋଳେଇକିନା ମୁଁ ଭିଡ଼ିଓଟାରେ କି ଦେଖେଇ ନଥିଲି, ଟିକେ ବଟର ଦେଇଦେବେ ସେଇଥିରେ। ବଟର ଆଉ ଅମୁଲ, ଯଦି ଅମୁଲ ଥିବ, ନହେଲେ କ୍ଷୀର, ଯେଉଁଟା ଆପଣଙ୍କ ପାଖରେ ଥିବ ଆଭେଲେବୁଲ୍ ଦେବେ। ତାକୁ ଭଲସେ ଫୁଟେଇ ନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ଦେଖନ୍ତୁ ହେଇଗଲା ଆମର।